ଏଇଟା ୱାର୍କର ଦେଇଛନ୍, ଘର ବନା ହବ ବୋଲିକରି କହିଲେ, ପାଞ୍ଚ ଥର କରି ଯେଇ ଆଜ୍ଞା ଆସିକରି ଆମକୁ ଘର ଭାଙ୍ଗ ବୋଇଲେ ଘର ଭାଙ୍ଗି ଦେଲୁ। ଏଇଟା ୱାର୍କର ଦେଇଛନ୍, ଘର ବନା ହବ ବୋଲିକରି କହିଲେ, ପାଞ୍ଚ ଥର କରି ଯେଇ ଆଜ୍ଞା ଆସିକରି ଆମକୁ ଘର ଭାଙ୍ଗ ବୋଇଲେ ଘର ଭାଙ୍ଗି ଦେଲୁ। ଆଉ ଯେତେବେଲେ NSC କେ ଯାଉଛୁଁ, ଦୁଇ ଦିନ ଛାଡ଼ିକରି ଚାରି ଦିନ ଛାଡ଼ିକରି ଆସ, ପାଞ୍ଚ ତାରିଖ ଆସ, ସାତ ତାରିଖ ଆସ ବୋଲିକରି କହୁଛନ୍, ହେତ୍କି ଦିନ ହେଲାନ ଆର୍ ଗୁନ୍ଧଲଉଛନ୍। ଚିଠି ମାନେ ବି ସବୁ ଆଡ଼କେ କରିଥିଲୁ, କିଛି କିଛି ଆମର କଥା କେହେ କିଛି ନାଇଁ ଶୁଣବା। ଆମେ କେଡ଼େ ଗୁଲଗୁଲାରେ ଚଲୁଛୁଁ ଯେ ଆମେ ଜାଣୁଛୁଁ, ଘର ଭାଙ୍ଗବା ଲାଗି ବୋଲି ମୋର ମନୁଷ ଗୋଟେ ବି ପଡ଼ିଛି। ସେ ଚିନ୍ତା କରି କରି ସବୁ କଥାକେ ନେଇକରି ତାଙ୍କର ଦିହି ପୁରା ନସି ଯାଇଛେ ଇହାଦେ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।